ହାପି ହୋଲି ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସରୋଜ, ଆଜି ସମସ୍ତଙ୍କୁ ହାପି ହୋଲି ଜଣାଉଛି। ଆଉ ମୁଁ ହୋଲି ଆଜି ଘରେ ମନାଉଛି, ବହୁତ ଖୁସି ଅଛି। ଆପଣମାନେ ବି କେମିତି ମନେଇଲେ, ଆପଣମାନଙ୍କୁ କେମିତି ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ହାପି ହୋଲି ଆପଣମାନଙ୍କୁ। ଆଉ ଆପଣମାନେ ମୁଁ ଭାବୁଛି ଆଜି ହୋଲି ବହୁତ ଭଲରେ କଟେଇଥିବେ। ଦେଖନ୍ତୁ, ମୁଁ ଏଇ ଦୁଇ ଛୋଟ ପିଲାଙ୍କ ସହିତ ହୋଲି କଟାଉଛି। ଆଉ ଜଣେ ଏଠି ଷ୍ଟିଲ୍ ବଡି ପୁରା ଅଛନ୍ତି, ଦେଖନ୍ତୁ ତାଙ୍କ ପୁରା ଷ୍ଟିଲ୍ ବଡି, ତାଙ୍କ ଦେଖନ୍ତୁ ପୁରା କେମିତି ବଡି। ଆମର ଇଏ ହେଉଛି ଏମିତି ତପନ ସ୍ୱାଇଁ, ଦେଖନ୍ତୁ ତାଙ୍କ ମୁହଁ, ତାଙ୍କ ବେଶ ପୋଷାକ ଦେଖନ୍ତୁ। ଆଉ ଆପଣ ହୋଲି ବିଷୟରେ କିଛି କୁହନ୍ତୁ, ଆଜି ହୋଲି କେମିତି ସମସ୍ତେ ରଙ୍ଗ ଲଗାଇଛନ୍ତି। ଆଉ ହନୁମାନ ରଥରେ ସବୁ ବୁଲି ସବୁ କରୁଛନ୍ତି, ସେଠୁ ଯାଇକି ନାଚିଛୁ। ଆଉ ତୋ ମାଆକୁ ନଗେଇଛୁ ନା ନଗେ? ତୁ ନଗେଇଛୁ ନା ନଗେ? ଆଉ ଆମେ ସମସ୍ତ ଛୁଆଙ୍କୁ ସବୁ ବୁଲି ନଗେଇଛୁ। ନଗଜ ମୁଁ ଭିଡ଼ିଓ କରିବି ନା। ଆଉ ହଁ ହଁ, ନଗ ଦୁଇ ଜଣ ନଗ ଦେଖିବା। ହଁ ହଁ, ମୋବାଇଲ ଛାଟିବନି। ହଁ ଦେଖନ୍ତୁ ପିଲାମାନେ ଆଜି କେମିତି ହୋଲି ଖେଳୁଛନ୍ତି ଦେଖନ୍ତୁ। ଆଉ ଆପଣମାନେ ବି ମୁଁ ଭାବୁଛି ବହୁତ ଭଲରେ ଆପଣମାନେ ବି ହୋଲି ଖେଳୁଥିବେ। ଦେଖନ୍ତୁ ପିଲାମାନେ ଆଜି କେତେ ଖୁସି ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ପିଲାମାନେ ଆଜି ପୁରା ଷ୍ଟିଲ୍ ବଡି ଦେଖିକି କେତେ ରଙ୍ଗ ଲଗାଉଛନ୍ତି। ପାନ କାଇଁ ନାଗେ ନାହିଁ, କିଛି ନଗେ ନା ଗୋଟେ ଛୁଆ, କିଛି ନାଗେ ନା ଗୋଟେ ଛୁଆ। ଦେଖା ଦେଖା, ତପନ ଓମ୍ ସ୍ୱାହା। ରାଜେନ୍ଦ୍ର ଓମ୍